ନମସ୍କାର, ଆଜିର ଏହି ଜୀବନ କାହାଣୀ ସେଗମେଣ୍ଟରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ଏହି ସେଗମେଣ୍ଟରେ ଆଜି ଆମେ ଜାଣିବାକୁ ପାଇବା ସଙ୍ଗୀତ ଜଗତର ଜଣେ ସାରସ୍ୱତ ସାଧକ ଶାନ୍ତିରାଜ ଖୋସଲାଙ୍କ ସମ୍ପର୍କରେ। ଶାନ୍ତିରାଜ କୋରାପୁଟ ଜିଲ୍ଲାର ଜୟପୁର ସହରରେ 1966 ମସିହା ଅକ୍ଟୋବର 7 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ମାର୍ଟିନ ଖୋସଲା ଓ ମାତାଙ୍କ ନାମ ହେଉଛି ସାବିତ୍ରୀ ଖୋସଲା। ସେ ବିବାହ କରିଥିଲେ ସାଗରିକାଙ୍କୁ ଏବଂ ତାଙ୍କର ଏକମାତ୍ର କନ୍ୟାଙ୍କ ନାମ ହେଉଛି ଶ୍ରୁତି ପସାରାଣୀ। ଶାନ୍ତିରାଜ ଆକାଶବାଣୀ ଜୟପୁରରୁ ନିଜର ସଙ୍ଗୀତ ପ୍ରଦର୍ଶନ ଆରମ୍ଭ କରିଥିଲେ। ପରେ ପରେ ସେ କଟକ ଆସି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରୁଥିଲେ ଏବଂ ସେଠାରେ ରହି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ କରୁଥିଲେ। ବହୁ ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍, ଭଜନରେ ସେ ସଙ୍ଗୀତ ନିର୍ଦ୍ଦେଶନା କରିଥିଲେ। ତାଙ୍କ ଶେଷ ଆଲବମ୍ ଝିପି ଝିପି ବର୍ଷା ତାଙ୍କ ମୃତ୍ୟୁ ପରେ 2021 ସେପ୍ଟେମ୍ବର ମାସରେ ମୁକ୍ତିଲାଭ କରିଥିଲା। ଶାନ୍ତିରାଜ 2002 ମସିହାରେ ନିର୍ଦ୍ଦେଶକ ବବି ଇସ୍ଲାମଙ୍କ ରଙ୍ଗ ନମ୍ବର କଥାଚିତ୍ରରେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଏବଂ ନିକଟ ଅତୀତରେ ଅର୍ଥାତ 2019ରେ ସେ ଓଡ଼ିଆ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ କରିଥିଲେ। ତେବେ ସେହି ଚଳଚ୍ଚିତ୍ରର ନାମ ଥିଲା ଫେରିଆ। ସେ ନିର୍ଦ୍ଦେଶନା ଦେଇଥିବା ଅନେକ ଗୁଡ଼ିଏ ଚଳଚ୍ଚିତ୍ରର ନାମ ହେଲା ଜୟ ହିନ୍ଦ, ଏସିପି ରଣବୀର, 22 ପାହାଚେ ଖେଳିବ ମୀନ, ତୋର ମୋର ଯୋଡ଼ି ସୁନ୍ଦର, ଆଖି ପଲକରେ ତୁ, ଡନ୍, କେଉଁ ଦୁନିଆରୁ ଆସିଲ ବନ୍ଧୁ, ମୋତେ ଆଣିଦେଲ ଲକ୍ଷେ ଫଗୁଣ, ମୁଁ ସପନର ସୌଦାଗର, ଧନରେ ରଖିବୁ ଶପଥ ମୋର, ବନ୍ଧୁ, ତୋ ବିନା ମୋ କାହାଣୀ ଅଧା। ତେବେ 2021 ମସିହା ମେ ମାସ 27 ତାରିଖ ଦିନ କଟକଠାରେ କରୋନାରେ ପୀଡ଼ିତ ହୋଇ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।